ପୁରୁଣା ଯୁଗର କୌଶଳ ଏହି ସମୟର ଯୁବପିଢ଼ି ଜାଣିବା ଦରକାର। ଆଉ ଗୋଟେ ନୂତନ ଏପିସୋଡ଼କୁ ମୁଁ ସିରିୟସ୍ ଜୋକର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଜା, I, କକା, ଖୁଡ଼ି, ଦେଇ, ବାପା, ବୋଉ, ସାଙ୍ଗ, ବେଙ୍ଗ, ମୁଁ ଆପଣମାନଙ୍କ ଓଡ଼ିଆ ଟୋକା ସିରିୟସ୍ ଜୋକର। ସମୟ ସହିତ ତାଳ ଦେଇ ଚାଲି ଚାଲି ଆମେ ଜୀବନର ଏପରି ଏକ ସୋପାନରେ ପହଞ୍ଚି ଯାଇଛୁ ଯେ ଆମେ କିଏ, କେଉଁଠୁ ଆଇଲୁ, ଆମ ଇତିହାସ କ'ଣ, ସବୁ ପୋଡ଼ି ଖାଇସାରିଲୁଣି। ଯାହା ଟିକେ ଟିକେ ଭଲ ପାଇବାର ନିଆଁ ବଞ୍ଚିଛି ଏଇ ଯୁଗର ପିଲାମାନଙ୍କ ଠାରେ, ତାକୁ ଫୁଙ୍କି ଫୁଙ୍କି ଜଳେଇବାର ମୋର ଏଇ ଛୋଟ ଉଦ୍ୟମ। ଆପଣ ଯଦି ପୂର୍ବବର୍ତ୍ତୀ ଭାଗଟି ଦେଖିନାହାନ୍ତି, ଏଇଠାରେ କ୍ଲିକ୍ କରନ୍ତୁ। ଆଗକୁ ବଢ଼ିବା। ପଞ୍ଚମ, କିପରି ଧୀରେ ଧୀରେ ପଢ଼ିବା। ସମ୍ପୂର୍ଣ୍ଣ ମଣିଷ ସମ୍ପ୍ରଦାୟ ଏପରି ଏକ ମୋଡ଼ରେ ପହଞ୍ଚି ଯାଇଛି ଯେ ସବୁକିଛି ଶୀଘ୍ର ଶୀଘ୍ର, ଅତି ଶୀଘ୍ର ଦରକାର। ଖାଇବାଠୁ ଧରିକି ଚାଲିବା, କାମ କରିବା, ମେଟ୍ରୋ ଟ୍ରେନ୍ ଭଳି ଜୀବନଶୈଳୀ ହେଇଯାଇଛି। ଆମେ ପାଠ ପଢ଼ୁ କିଛି ଶିଖିବା ପାଇଁ, ବୁଝିବା ପାଇଁ, କିନ୍ତୁ ପାଠପଢ଼ା ବି ବାଦ୍ ଯାଇନି। ଏହି କୌଶଳଟି ଆମକୁ ଆମ ପୂର୍ବପୁରୁଷଙ୍କ ଠାରୁ ଶିଖିବା ନିହାତି ଦରକାର। ମନ ଧୀର ସ୍ଥିର କରିକି କେମିତି ପଢ଼ାଯାଏ। ଷଷ୍ଠ, କିପରି ନମସ୍କାର କରିବା। ମୁଁ ନମସ୍କାର ମାନେ ଗୋଟେ ହାତ ମଥାରେ ରଖିକି ସେଇ ନମସ୍କାର କଥା କହୁନି। ମୁଁ ନମସ୍କାର ମାନେ ଦି ହାତ ଯୋଡ଼ିକି ଭକ୍ତିର ସହିତ, ସମ୍ପୂର୍ଣ୍ଣ ସମର୍ପଣ ଭାବ ସହିତ ଜଣକୁ ସମ୍ମାନ ଦେବା, ସେଇ ନମସ୍କାର କଥା କହୁଛି। ଆଜି ବି ସେଇ ନମସ୍କାର ଅଛି, କିନ୍ତୁ ଭାବ ଜମା ନାହିଁ। ନମସ୍କାର। ସପ୍ତମ, କିପରି ଅନ୍ୟର ସାହାଯ୍ୟରେ ଆସିବା। ବେଳେବେଳେ ଲୋକମାନଙ୍କର ସାହାଯ୍ୟ ଦରକାର ଥିଲେ ମଧ୍ୟ କୁଣ୍ଠାବୋଧ କରିକି ସାହାଯ୍ୟ ମାଗିବାକୁ ଇଚ୍ଛା କରନ୍ତିନି। ସେହି ସମୟରେ ଯେ ନିଜର ଆବଶ୍ୟକତା ଜାଣି ଯେ ଅନ୍ୟର ସାହାଯ୍ୟ କରେ, ସେ ହିଁ ଉତ୍ତମ ମଣିଷ। ଅଷ୍ଠ, କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା। ଯଦି ଆମେ କିଛି କାମ କରିବାକୁ ଇଚ୍ଛା କରୁଛୁ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ରଖିକି କାମ କରିବାକୁ ପଡ଼ିବ। ଏହି ଧୈର୍ଯ୍ୟ ରଖିବାର କୌଶଳଟା ଆମକୁ ଅନେକ ଜାଗାରେ କାମରେ ଆସିବ। ଆଉ ମଧ୍ୟ କାମଟି ସରିବା ପରେ ଯେଉଁ ଆନନ୍ଦ ମିଳିବ, ତାହା ଅବର୍ଣ୍ଣନୀୟ। ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବାର କଳାଟା ଆଜିକାଲିର ଯୁବପିଢ଼ି ନିହାତି ଦରକାର ତାଙ୍କୁ ଶିଖିବା ପାଇଁ। ନବମ ଶ୍ରେଣୀ ଝିଅଟା। ନବମ, ନିଜ ଜାମା ନିଜେ ସଫା କରିବା। ଆପଣ ମନେ ପକାନ୍ତୁ, ଶେଷ ଥର ଆପଣ କେବେ ନିଜ ଜାମା ନିଜେ ସଫା କରିଥିଲେ, ୱାସିଂ ମେସିନରେ କିମ୍ବା ହାତରେ? ଘରେ ବୋଉ କିମ୍ବା ବଡ଼ ଦେଇ ନିଜ ଜାମା ସଫା କରିଦିଅନ୍ତି, କିନ୍ତୁ କେତେ ଦିନ? କାରଣ ସେମାନେ ମଧ୍ୟ ବୃଦ୍ଧା ହେଉଛନ୍ତି ଓ ତାଙ୍କୁ ଶାରୀରିକ ପରିଶ୍ରମରୁ ଦୂରେଇ ରଖିବା ଆମକୁ ଦରକାର। ଆଉ ଗୋଟେ କଥା, ଯେତେବେଳେ ବି ତୁମେ ନିଜ ଜାମା ନିଜେ ସଫା କର, ଗୋଟେ ଆତ୍ମସ୍ୱାଧୀନତା, ଗୋଟେ ମନୋଭାବ ଆସେ। ଆପଣଙ୍କର ଦାୟିତ୍ୱ ତୁଲେଇବାର କୌଶଳ ମଧ୍ୟ ବଢ଼େ। ତେଣୁକରି ନିଜ କାମ ନିଜେ କର ଭାଇ, କଳିଗଳ କର ନାହିଁ। ଦଶମ, ନିଜ ବଗିଚାର ଯତ୍ନ ନେବା। ନିୟମିତ ଭାବରେ ବଗିଚାରେ ବୃକ୍ଷମାନଙ୍କୁ ପାଣି ଦେବା, ଘାସ ସଫା କରିବା, ଫୁଲ ଗୁଡ଼ାକୁ ପୋକ ଖାଇବାରୁ ବଞ୍ଚେଇବା। ସରିଲା। ଏକାଦଶ, କିପରି କୌଣସି ଜିନିଷକୁ ମରାମତି କରିବା ତାକୁ ବଦଳେଇବା ପରିବର୍ତ୍ତେ। ଯଦି ଆପଣଙ୍କ କଲମର ରିଫିଲ୍ଟି ସରିଗଲା, ଆପଣ ରିଫିଲ୍ଟି ବଦଳେଇବେ ନା ନୂଆ କଲମଟେ କିଣିବେ? ଆଜିର ଯୁବପିଢ଼ିଙ୍କୁ ଗୋଟେ କଲମର ମୂଲ୍ୟ ବୁଝା ପଡ଼ିବନି। ମୁଁ ଆଉ ଗୋଟେ ଉଦାହରଣ ଦେବି। ଯଦି ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ବା ଡାଟାଟି ସରିଯାଇଛି, ଆପଣ ଡାଟା ପ୍ୟାକ୍ଟି ରିଚାର୍ଜ କରିବେ ନା ସମ୍ପୂର୍ଣ୍ଣ ନୂଆ ମୋବାଇଲଟିଏ କିଣିବେ? ଆମେ କିଛି ଜିନିଷ ମରାମତି କଲେ ପଇସା ସଞ୍ଚୟ କରୁ, ନୂଆ କିଣିଲେ ନୁହେଁ। ଏହି ଭିଡ଼ିଓଟିକୁ ଏତିକିରେ ରଖୁଛି। ଏହି ବିଷୟରେ ଆହୁରି ମଧ୍ୟ ଅନେକ ଭାଗ ତିଆରି କରିବି। ଆପଣମାନଙ୍କ ପାଖରେ ବି ଯଦି ପୁରୁଣା ସମୟର କିଛି କୌଶଳ ଅଛି, ଯାହା ଆପଣ ଏହି ସମୟର, ଏହି ଯୁଗର ଯୁବପିଢ଼ିମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତଳେ ତଳେ କମେଣ୍ଟ ବିଭାଗରେ ଓଡ଼ିଆରେ ଲେଖନ୍ତୁ, ଯାହାଫଳରେ ଓଡ଼ିଆ ଲୋକ ବି ପଢ଼ିପାରିବେ ଆପଣଙ୍କ କୌଶଳକୁ। ଓ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ପସନ୍ଦ କରନ୍ତୁ। ଯଦି ପସନ୍ଦ ନ ଲାଗିଲା, ନା ପସନ୍ଦ କରନ୍ତୁ। ଏହି ଭିଡ଼ିଓ ସାହାଯ୍ୟରେ ମୋର ଛୋଟ ଉଦ୍ୟମ, କିପରି ଆମ ଏଇ ପିଢ଼ିର ପିଲାମାନଙ୍କୁ ମନେ ପକାଇ ଦେବି ଯେ ଆମ ପୂର୍ବପୁରୁଷଙ୍କ ପାଖରେ ବି କିଛି କୌଶଳ ଥିଲା। ରହିଲି। ବନ୍ଦେ ଉତ୍କଳ ଜନନୀ।